ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ତୃତୀୟ ଶ୍ରେଣୀ ଗଣିତ ମଜା ବହିରେ କିଛି ତ୍ରୁଟି ଦର୍ଶାଯାଇଛି। ଗଣିତ ମଜା ବହିରେ ସୂଚୀପତ୍ରରେ ଦର୍ଶାଯାଇଥିବା ପାଠ ନମ୍ବର 15 ଏବଂ ପୃଷ୍ଠା ନମ୍ବର 121ରେ ଆସ କ୍ୟାଲେଣ୍ଡର ଶିଖିବା ପାଠରେ ତ୍ରୁଟି ପରିଲକ୍ଷିତ ହୋଇଛି। ଦେଖିବା ରିପୋର୍ଟରୁ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ତୃତୀୟ ଶ୍ରେଣୀ ଗଣିତ ମଜା ବହିରେ ଥିବା ତ୍ରୁଟି ଏବେ ନଜରକୁ ଆସିଛି। ବହିରେ ଚିତ୍ର ଦ୍ୱାରା ଦର୍ଶାଯାଇଥିବା 2014 ମସିହା ଜୁନ୍ ମାସଟି 31 ଏବଂ ପୃଷ୍ଠା ନମ୍ବର 121ରେ ତିନୋଟି ମାସର ଚିତ୍ର ଦର୍ଶାଯାଇଛି। ଜୁନ୍ ମାସଟି 31 ଦିନିଆ ଥିବାବେଳେ ମଇ ଓ ଜୁଲାଇ ମାସ ପାଇଁ ଦର୍ଶାଯାଇଥିବା କୋଠରୀ ମାତ୍ର 28ଟି ରହିଛି। ତେଣୁ ଛାତ୍ରଛାତ୍ରୀମାନେ ପଢ଼ିବେ କିପରି? ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଶ୍ୱେତା ପ୍ରଜ୍ଞାପାତ୍ର ଓ ସନ୍ତୋଷୀ ପ୍ରିୟଦର୍ଶିନୀ ସାହୁ ତାଙ୍କ ଗଣିତ ଆଚାର୍ଯ୍ୟ ସୌଦାଗର ବେହେରାକୁ ପଚାରିଥିଲେ 28ଟି କୋଠରୀ ଭିତରେ ଦର୍ଶାଯାଇଥିବା ମଇ ଓ ଜୁନ୍ ମାସ ଖୋଲୁଛି। 18 ପୃଷ୍ଠାର 2014 ମାସ ପରିବର୍ତ୍ତେ 2009 ମାସର କ୍ୟାଲେଣ୍ଡର ଦିଆଯାଇଛି। ଆଉ କଣ ଲେଖିଲେ ଭୁଲ ଅଛି? ଜୁନ୍ ମାସର କ୍ୟାଲେଣ୍ଡର 30 ଦିନିଆ ହୋଇଥିବାରୁ ସେ 31 ଦିନିଆ ଲେଖିଛି। ଆଉ କଣ ଭୁଲ ଅଛି? ଜୁନ୍ ଆଉ ଜୁଲାଇ ମାସରେ କୋଠରୀ ସଂଖ୍ୟା କମ ଅଛି। ଆଚ୍ଛା, ମେ ଆଉ ଜୁଲାଇ ମାସର କ୍ୟାଲେଣ୍ଡର କୋଠରୀ ସଂଖ୍ୟା କମ ଅଛି। ତେବେ ମାର୍ଥାପୁର ସରସ୍ୱତୀ ଶିଶୁ ମନ୍ଦିର ଗଣିତ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କୁହନ୍ତି ଦର୍ଶାଯାଇଥିବା ଚିତ୍ରରେ ତ୍ରୁଟି ରହିଛି, ତେଣୁ ଆମେ କଳାପଟାରେ ଆବଶ୍ୟକ କୋଠରୀ କରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛୁ। ତୃତୀୟ ଶ୍ରେଣୀ ଗଣିତ ମଜା ବହିର 118 ପୃଷ୍ଠାରେ 2014 ମସିହା ପରିବର୍ତ୍ତେ 2009 ଲେଖାଯାଇଛି। 121 ପୃଷ୍ଠାରେ ଜୁନ୍ ମାସ କ୍ୟାଲେଣ୍ଡରରେ 30 ଦିନ ପରିବର୍ତ୍ତେ 31 ଦିନ ଲେଖାଯାଇଛି। ମଇ ଓ ଜୁଲାଇ ମାସର କୋଠର ସଂଖ୍ୟା କମ୍ ଦିଆଯାଇଛି। ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେଲେ ଆମେ କଳାପଟାରେ 42ଟା କୋଠ କରି ପିଲାମାନଙ୍କୁ ବୁଝାଉଛୁ। ତେବେ 2018 ବର୍ଷର ପ୍ରକାଶିତ ତୃତୀୟ ଶ୍ରେଣୀ ଗଣିତ ମଜା ବହିରେ ଆସ କ୍ୟାଲେଣ୍ଡର ଶିଖିବା ପୃଷ୍ଠା ନମ୍ବର 121ରେ ଦର୍ଶାଯାଇଥିବା ତ୍ରୁଟିକୁ ସରକାର ତୁରନ୍ତ ନଜରକୁ ଆଣିବା ସହିତ ସଂଶୋଧନ କରିବା ପାଇଁ ଅନୁରୋଧ କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।